ମାନେ ସୁପରଷ୍ଟାର୍ କହିଲେ ପୁରୁଣା ହିସାବରେ ଆମକୁ ବୁଝାଏ ଯେ ଶ୍ରୀରାମ ପଣ୍ଡା। ତ ତାଙ୍କ ବିଷୟରେ କ'ଣ କହିବେ ଆପଣଙ୍କ, ତାଙ୍କର ଡାଇଲଗ୍ ଆଉ ତାଙ୍କର ଡ୍ୟାନ୍ସ, ତାଙ୍କ ଗୀତ ଅଭିନୟ କେମିତି ଲାଗେ ଆପଣଙ୍କୁ? ସିଏ ତ ମୋତେ ଲାଗନ୍ତି ଜଣେ, ଯେତିକି ଓଲିଉଡ଼ର ସେ ଜଣେ ଆକ୍ଟର, ବହୁତ ବଡ଼ ଆକ୍ଟର, କିନ୍ତୁ ମୋତେ ପିଓରଲି ଲାଗନ୍ତି ସେ ଜଣେ ବଲିଉଡ଼ ଆକ୍ଟର। ହଁ, ତାଙ୍କ ଷ୍ଟାଇଲ, ତାଙ୍କ ଆପ୍ରିଏନ୍ସ, ତାଙ୍କ ଗେଟଅପ୍, ତାଙ୍କ ଗେଷ୍ଚର, ମାନେ କେଉଁଥିରେ ଗୋଟେ ହିରୋ ଯେଉଁ ଦରକାର, ହିରୋ ମତଲବ ଶ୍ରୀରାମ ପଣ୍ଡା। ଖାଲି ନୁହଁ ଯେ କି ଦେଖିବାକୁ ସେ ସୁନ୍ଦର, ତାଙ୍କ ଆକ୍ଟିଂ ତା'ଠାରୁ ବି ଆହୁରି ସୁନ୍ଦର। ଏମିତି ନୁହଁ ଯେ ଖାଲି ତାଙ୍କ ଆକ୍ଟିଂଟି ଖାଲି ଭଲ ସୁନ୍ଦର, ତାଙ୍କ ପ୍ରେଜେଣ୍ଟେସନ୍ ବି ତା'ଠାରୁ ବି ବହୁତ ସୁନ୍ଦର। ଆଜ୍ଞା, ତାଙ୍କର କେଉଁ ଗୀତ ଆପଣଙ୍କୁ ବହୁତ ଫେଭରାଇଟ୍, ମାନେ ବହୁତ ପସନ୍ଦ ହେଇଛି, ସେ ଗୀତ ଆପଣ ଗାଇପାରିବେ? ଗୀତ ଭିତରେ ମୁଁ ଗୋଟେ ଗୀତ, ତାଙ୍କର ଗୋଟେ ଷ୍ଟେଜ୍ର ଗୀତ ଗୋଟେ ଅଛି ଯେ କି ଆପଣମାନେ ସମସ୍ତଙ୍କ ପାଖରେ ବୋଧେ ସେ ଗୀତଟେ ଶୁଣିଥିବେ ଆପଣ। ମୁଁ ପରଦେଶୀ ଚଢ଼େଇ ଚଢ଼େଇ ଚଢ଼େଇ। ତ ଏଇ ଗୀତଟି ତ ସମସ୍ତଙ୍କ ହୃଦୟରେ ହିଁ ଅଛି, ତ ମୁଁ ବି ଏଇଟା ବହୁତ ଥର ଶୁଣିଛି, ପ୍ରାୟ ଶ୍ରୋତାମାନେ ବି ସମସ୍ତେ ଶୁଣିଛନ୍ତି। ତ ତାଙ୍କର ଅଭିନୟ ତାହେଲେ ଆପଣଙ୍କୁ ବହୁତ ଭଲ ଲାଗେ? ବହୁତ ଭଲ, କେତୋଟି ମୁଭି ମୁଁ ଦେଖିଛି, ଏଇ ତ ଦୁନିଆ ଗୋଟେ ମୁଭି ଅଛି ତାଙ୍କର, ସବୁ ମୁଭି, କେଉଁ ମୁଭି ତ କହିପାରିବିନି ଯେ କି ଏଇ ମୁଭିଟାରେ ଖରାପ କରିଛନ୍ତି, ସେ ମୁଭିରେ ଭଲ କରିଛନ୍ତି। କମ୍ପ୍ଲିଟ୍ ଗୋଟେ ଓଡ଼ିଆର ହିରୋ ସିଏ ହେଉଛନ୍ତି ଶ୍ରୀରାମ ପଣ୍ଡା।